ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ବସି ବସି ମୋ ମନକୁ ଗୋଟିଏ କଥା ଆସିଲା କି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହ ଟିକିଏ କିଛି କଥା ସେୟାର କରେ। ଜାଣିଛନ୍ତି, ଆମେ ହେଉଛୁ ତିନି ଭାଇରେ ତିନି ଭଉଣୀ। ମୁଁ ହେଉଛି ସବୁଠାରୁ ବଡ଼ ଆଉ ମୋ ତଳକୁ ସମସ୍ତେ। ଆମେ ଛଅ ଜଣ ଏମିତି ବଣ୍ଡିଙ୍ଗରେ ସବୁବେଳେ ବାନ୍ଧି ହେଇକି ରହୁନା, କେହି ବି କହିବେନି କି ଯେ ଆମ ବାପା ମା ଅଲଗା ଅଲଗା ବୋଲି। ଆମେ କକା ଝିଅ, ବଡ଼ ବାପା ଝିଅ, ଏମିତି ହେଇକି ଆମେ ଟୋଟାଲ୍ ହେଉଛୁ ଛଅ ଜଣ। ଛଅ ଜଣ ଭିତରୁ ଆମେ ପାଞ୍ଚ ଜଣ ଏବେ ଏକା ପାଖରେ ଅଛୁ ଆଉ ଜଣେ ବାହାରେ ରହୁଛି। ମୋ କାକା କାକିଙ୍କ ସହ ସିଏ ବାହାରେ ରହୁଛି। ଆମେ ସବୁବେଳେ ତାକୁ ମିସ୍ କରୁ। ଆଜି ପର୍ଯ୍ୟନ୍ତ ତା ଜନ୍ମଠୁ ଆମେ କେବେ ବି ତା ହାତରେ ରାକ୍ଷୀ ବାନ୍ଧି ପାରୁନା। ମିସ୍ you ଭାଇ, ଆମେ ସବୁବେଳେ ହିଁ ତୋତେ ମିସ୍ କରିଥାଉ। ଆଉ ଗୋଟିଏ କଥା ଜାଣିଛନ୍ତି ସାଙ୍ଗମାନେ, ଭାଇ ମାନେ ଭାଇ ଭଉଣୀର ତ ସମ୍ପର୍କ ଅତୁଟ ବନ୍ଧନ ହୋଇଥାଏ। କେବେ ବି ସେ ବନ୍ଧୁଟା, ମାନେ ବନ୍ଧୁଟା ତ କ'ଣ, ସେ ସମ୍ପର୍କ କେବେ ବି ତୁଟି ନଥାଏ। ଆଉ ଗୋଟେ ଭାଇ ଯେତେବେଳେ ଥାଏ ନା, ଗୋଟେ ଭଉଣୀର ସେତେବେଳେ ବହୁତ ସାହସ ହୋଇଥାଏ, ବହୁତ ସାହସ ଆସିଥାଏ ଯେ ନା, ମୋ ପାଖରେ ମୋ ଭାଇ ଅଛି। ଲାଇଫ୍ରେ କେହି ଥାଉ ନଥାଉ, ମୋ ପାଖରେ ତ ମୋ ଭାଇ ଅଛି। ମୋ ସୁଖ ଦୁଃଖ ସବୁବେଳେ ମୋ ଭାଇ ଅଛି। ମୁଁ ମାନୁଛି, ମୋଠୁ ମଧ୍ୟ ମୋ ତିନିଟା ଭାଇ ସାନ, କିନ୍ତୁ ମୋର ମଧ୍ୟ ମୁଁ ଏତିକି ପ୍ରାଉଡ଼ ଫିଲ୍ କରେ କି ମୋର ଯଦି ବି ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହୁଏ ନା, ମୋ ଭାଇମାନେ ଯାଇକି ମୋ ପାଖରେ ଛିଡ଼ା ହେବେ। ବାସ୍, ଭଗବାନ ତ ମୋତେ ଗୋଟେ ଭାଇ ଦେଇନାହାନ୍ତି, କିନ୍ତୁ ମୋ ଦୁଇଟା କକାଙ୍କ ପୁଅ, ଗୋଟେ ବଡ଼ ବାପାଙ୍କ ପୁଅକୁ ଦେଇଛନ୍ତି। Thank you God, ଲାଇଫ୍ରେ ଏମିତି ଭାଇ ଭଉଣୀଙ୍କୁ ମୋ ସହ ଭେଟ